ଜିଲ୍ଲା ଆଇନ ସେବା ପ୍ରାଧିକରଣ ନବରଙ୍ଗପୁର ତରଫରୁ ଜିଲ୍ଲା କୋର୍ଟ ପରିସରରେ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ପ୍ରଥମ ରାଷ୍ଟ୍ରୀୟ ଲୋକ ଅଦାଲତ 2020 ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା 5 ଏମ୍ଏସ୍ସିଟି କେସ୍ ଫଇସଲା କରି 19,65,000 ଟଙ୍କା କ୍ଷତିପୂରଣ ରାଶି ଧାର୍ଯ୍ୟ କରିଛନ୍ତି। ପରିବାର ବିଚାର ବିଭାଗୀୟ ଜଜ୍ ଶ୍ରୀଯୁକ୍ତ ଶୁଭମ କୁମାର ଦାସ 5 ପରିବାର ଗଣ୍ଡଗୋଳ କେସ୍ରେ ଆପୋଷ ମିଶାମିଳ କରାଇଛନ୍ତି। ମୁଖ୍ୟ ବିଚାର ବିଭାଗୀୟ ଦଣ୍ଡାଧିକାରୀ ଶ୍ରୀଯୁକ୍ତ ଆର୍କେ ମହାପାତ୍ର 4 ଭାଇରାଲ ମିସ୍ ମକଦ୍ଦମାର ଫଇସଲା କରିଛନ୍ତି। ବରିଷ୍ଠ ଦେବାନୀ ଜଜ୍ ଶ୍ରୀମତୀ ଏସ୍ ଶୁଭଲକ୍ଷ୍ମୀ ବ୍ୟାଙ୍କର 3 ମକଦ୍ଦମା ଫଇସଲା କରି 1,98,655 ଟଙ୍କା ଋଣ ଆଦାୟ କରାଯାଇଛି। ସେହିଭଳି ଉପଖଣ୍ଡ ବିଚାର ବିଭାଗୀୟ ଦଣ୍ଡାଧିକାରୀ ଶ୍ରୀଯୁକ୍ତ ଅମିତ କୁମାର ବାରିକ 3 ଫୌଜଦାରୀ ମାମଲା ଓ ଗୋଟିଏ ଘରୋଇ ହିଂସା କେସ୍ରେ ଆପୋଷ ମିଳାମିଶା କରିଛନ୍ତି। ଏହି ଲୋକ ଅଦାଲତରେ ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ପ୍ରଣୟ କୁମାର ଦାସ, ରେଜିଷ୍ଟର ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ଓ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଧିକାରୀ ଶ୍ରୀମତୀ ମନୋଜା ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।